ମୁଁ ଓଡ଼ିଆ, ମୋ ମାଟି ମୋର ଗର୍ବ, ମୋ ଭାଷା ମୋର ଅସ୍ତିତ୍ୱ। ଏହି ମାଟିରେ ଆମେ ଦୈନିକ ଜୀବନରେ ମଧ୍ୟ ଧର୍ମକୁ ଅନୁଭବ କରୁ, ଯେଉଁଠି ଉତ୍ସବମାନେ କେବଳ ତିଥି ନୁହେଁ, ମାନସିକ ଶୁଦ୍ଧି, ସଂସ୍କୃତି, ପରମ୍ପରା ଓ ପ୍ରେମର ପ୍ରତୀକ। ପ୍ରତିବର୍ଷ ଏକ ଦିନ ଆସେ ଯେଉଁଦିନ ଅନ୍ତରାତ୍ମା ଭିତରେ ନୂଆ ଆଶା ଜାଗେ, ଯେଉଁଦିନ ପ୍ରକୃତି ଓ ଭକ୍ତି ମିଶି ଗଢ଼ିଦିଏ ଏକ ଦିବ୍ୟ ପର୍ବ। ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ଲୋକମାନଙ୍କ ପାଇଁ ଏକ ନୂଆ ଆରମ୍ଭ। ଏହାକୁ ଓଡ଼ିଆ ଲୋକମାନେ ଓଡ଼ିଆ ନବବର୍ଷ ଭାବେ ପାଳନ କରନ୍ତି। ଏହି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ତୁଳସୀ ଚଉରା ଶୋଭା ପାଏ, ଆଉ ମାଟି କୁମ୍ଭରୁ ଗରମ ଶରୀର ଉପରେ ପଡ଼େ ଜଳର ପ୍ରେମ। ଏହାକୁ ବସୁନ୍ଧରା କୁହନ୍ତି। ପଣା ଏକ ସାଧାରଣ ପାନୀୟ ନୁହେଁ, ଏହା ହେଉଛି ମନ, ଶରୀର ଏବଂ ପୃଥିବୀକୁ ଶୀତଳତା ପ୍ରଦାନ କରିବାର ମନ୍ତ୍ର। ଓଡ଼ିଆ ହୃଦୟର ସବୁଠୁ ବଡ଼ ଶକ୍ତି ହେଉଛି ଦୟା। ଏହି ଦିନ ଲୋକମାନେ ଦୀନ ଦୁଃଖୀଙ୍କ ପାଇଁ ଜଳ, ଛତା ଓ ଖାଦ୍ୟ ପଦାର୍ଥ ଦାନ କରନ୍ତି। ଏହି ଦିନର ଅନ୍ୟ ଏକ ବିଶେଷତ୍ୱ ରହିଛି। ଏହି ଦିନ ମହାବଳୀ ଶ୍ରୀ ହନୁମାନଙ୍କର ଜନ୍ମତିଥି, ଯିଏକି ଶକ୍ତି ଓ ଶ୍ରଦ୍ଧାର ଦେବତା ଏବଂ ଅନନ୍ୟ ଭକ୍ତିର ଉତ୍ତମ ଉଦାହରଣ। ଏହି ଦିନ ରଥ ନିର୍ମାଣ ପାଇଁ ପ୍ରଥମେ କାଠ ଅଣାଯାଏ ଏବଂ ଅକ୍ଷୟ ତୃତୀୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏହି ଦିନଟି ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ର, କାରଣ ଜଗତର ନାଥ ଶ୍ରୀ ଜଗନ୍ନାଥ କେବଳ ଏକ ଦେବତା ନୁହନ୍ତି, ସେ ହେଉଛନ୍ତି କୋଟି ଓଡ଼ିଆଙ୍କର ପ୍ରାଣ ଏବଂ ହୃଦୟରେ ଥିବା ଅପାର ପ୍ରେମ।